ତା ବ୍ୟବସ୍ଥା ଚାଲିଛି। ଯେହେତୁ କି ବଡ଼ ଧରଣ ଭୂସ୍ଖଳନ ହେଇଥିଲା, ସେଇଥିପାଇଁ ରାସ୍ତା କଟି ଯାଇଥିଲା ଏବଂ ନଦୀର ମଧ୍ୟ ମୋଡ଼ ବଦଳି ଯାଇଥିଲା ଏବଂ ତାକୁ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଉଦ୍ଧାର କାର୍ଯ୍ୟ ବେଳେ ମଧ୍ୟ ବହୁତ ଗର୍ତ୍ତ ବି ହେଇଯାଇଛି ଏବଂ ମୁଁ ଆଜି ଏ କଥା ମୋ ନଜରକୁ ଆସିଲା ପରେ ମୁଁ ଆଜି ନିର୍ଦ୍ଦେଶ ଦେଇଛି, 24 ଘଣ୍ଟା ଭିତରେ ତାର ବିଦ୍ୟୁତ ସରବରାହ ପୁଣି ଠିକ୍ ହେବ, ସଂଯୋଗୀକରଣ ହେଇଯିବ ଏବଂ ରାସ୍ତା ବି ମରାମତି ହେଇସାରିଛି, ପୁଣି ଭଲ ଭାବେ ଠିକ୍ ହେବ। ଯାହା ଯାହା କ୍ଷତି ହେଇଛି ଭୂସ୍ଖଳନ କାରଣରୁ, ସବୁଗୁଡ଼ା ଠିକ୍ ତା ବ୍ୟବସ୍ଥା ଚାଲିଛି। ଯେହେତୁ କି ବଡ଼ ଧରଣ ଭୂସ୍ଖଳନ ହେଇଥିଲା, ସେଇଥିପାଇଁ ରାସ୍ତା କଟି ଯାଇଥିଲା ଏବଂ ନଦୀର ମଧ୍ୟ ମୋଡ଼ ବଦଳି ଯାଇଥିଲା ଏବଂ ତାକୁ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଉଦ୍ଧାର କାର୍ଯ୍ୟ ବେଳେ ମଧ୍ୟ ବହୁତ ଗର୍ତ୍ତ ବି ହେଇଯାଇଛି ଏବଂ ମୁଁ ଆଜି ଏ କଥା ମୋ ନଜରକୁ ଆସିଲା ପରେ ମୁଁ ଆଜି ନିର୍ଦ୍ଦେଶ ଦେଇଛି, 24 ଘଣ୍ଟା ଭିତରେ ତାର ବିଦ୍ୟୁତ ସରବରାହ ପୁଣି ଠିକ୍ ହେବ, ସଂଯୋଗୀକରଣ ହେଇଯିବ ଏବଂ ରାସ୍ତା ବି ମରାମତି ହେଇସାରିଛି, ପୁଣି ଭଲ ଭାବେ ଠିକ୍ ହେବ। ଯାହା ଯାହା କ୍ଷତି ହେଇଛି ଭୂସ୍ଖଳନ କାରଣରୁ, ସବୁଗୁଡ଼ା ଠିକ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।